ଜୟ ମାତା ଭଗବତୀ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ଶିଷ୍ୟ, ମୋର ଅନୁଗାମୀମାନେ, ଆପଣ ସମସ୍ତଙ୍କୁ ମୁଁ ଦେବୀ ସାଧକ, ଦଶ ମହାବିଦ୍ୟା ସାଧକ ସୁଶାନ୍ତ ଗୁରୁଜୀ ଆପଣଙ୍କୁ ଓଡ଼ିଆ ତନ୍ତ୍ର ମନ୍ଦିରକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସୁଖ ଶାନ୍ତିରେ ଖୁସିରେ ଥିବେ। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ଅଛି, କୌଣସି ପ୍ରକାର ବାଧା ଅଛି, ତାହେଲେ ନିଃସନ୍ଦେହ ଭାବରେ ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଥିବା ନମ୍ବର ଉପରେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଉଚିତ ପରାମର୍ଶ ଦେବି। ବନ୍ଧୁଗଣ, ଘରେ କଳି କଜିଆ ହେବାଟା ଅତି ସାଧାରଣ ସ୍ୱାଭାବିକ କଥା। ଯଦି କୌଣସି ଘରେ କଳି କଜିଆ ହୁଏ ତାହେଲେ ସାଧାରଣ କଥା, କାହିଁକି ନା ଘର ଭିତରେ ଏମିତି ବେଳେ ବେଳେ ହେଇଯାଏ। କୌଣସି କଥାକୁ ନେଇ, କୌଣସି ବାର୍ତ୍ତାକୁ ନେଇ ଘରେ ଥିବା ସଦସ୍ୟମାନଙ୍କ ଭିତରେ ମତାନ୍ତର ମନାନ୍ତର ହୁଏ, ଯୋଉଟାକି କି ଯୁକ୍ତିତର୍କ ଆକାରରେ କିଛି ରୂପ ନିଏ, ଯାହାକି ପରବର୍ତ୍ତୀ ସମୟରେ ସବୁ ଶୂନ୍ୟ ହୋଇଯାଏ। କିନ୍ତୁ ଯୋଉ ଘରେ ବାରମ୍ବାର ନୀତି ପ୍ରତିଦିନ ଯଦି କୌଣସି ଘରେ କଳି କଜିଆ ଝଗଡ଼ା ହଉଛି, ତାହେଲେ ସେଇଠି ସେ କ୍ଷେତ୍ରରେ କେବେ ହେଳା କରିବେନି, ସେ ବିଷୟକୁ ଭାବିବେ। ଆମେ ସମସ୍ତେ ଏହା ଭାବି ନିଅନ୍ତି ଯେ କୌଣସି ଏମିତି ମୋ ଭାଗ୍ୟରେ ଅଛି, ମୋ ସମୟ ଅଛି, ଘରେ ଖରାପ ସମୟ ଚାଲିଛି, ସେଥିପାଇଁ ଏମିତି ଘରେ ପ୍ରତିଦିନ ରଞ୍ଜବଂଶ ହଉଛି। କିନ୍ତୁ ପ୍ରକୃତରେ ବନ୍ଧୁଗଣ ସେୟା ନୁହେଁ। ଦିନେ ଦିନେ ହେଲେ ତାକୁ କୁହାଯିବ କିଛି ସମୟର ଦୋଷ, ଯାହା ଦିନେ ଦିନେ ହଉଛି। କିନ୍ତୁ ଯାହା ପ୍ରତିଦିନ ହଉଛି ତାହା ସମୟ ଦୋଷ ନୁହେଁ। ସେଇଠି ହୁଏତ ଆପଣଙ୍କ ଘରେ ବାସ୍ତୁ ଦୋଷ ଥାଇପାରେ, ଆପଣଙ୍କ ଘରେ କୌଣସି ପ୍ରକାର ଦୋଷ ଥାଇପାରେ। ବାସ୍ତୁ ଦୋଷ ଯୋଉ କହୁଛନ୍ତି, ଯୋଉଟାକି ଘର ନିର୍ମାଣ ସମୟରେ, ଘର ତିଆରି କରିବା ସମୟରେ କିଛି କିଛି ଭୁଲ ଭଟକା, ନାଗ ଶୁଦ୍ଧି ଯୋଉ ମାନେ ଭୂମି ଶୁଦ୍ଧି ଯୋଉ ଅଛି, ବିଭିନ୍ନ ଶୁଦ୍ଧି ଅଛି, ସେଥିରେ କିଛି ଭୁଲ ଭଟକା ଥିବ, କିମ୍ବା ଘରର ଆକୃତି ବନେଇବାରେ କିଛି କୋଉଠି ଭୁଲ ଥିବ, ତାହେଲେ ବାସ୍ତୁ ଦୋଷ ଆକାରରେ ମଧ୍ୟ ସେଇ ଦୋଷ ଆପଣଙ୍କ ଘରେ ପ୍ରବେଶ କରିଥିବ। ଆଉ ସେ ଘରେ ଯିଏ ବି ରହିବେ ସେମିତିକା କଳି ଝଗଡ଼ା ସମସ୍ତଙ୍କ ଘରେ ହଉଥିବ। ଦ୍ୱିତୀୟ ଦୋଷ ହଉଛି ଗ୍ରହ ଦୋଷ। ଯଦି ଆପଣଙ୍କ ଘରେ ଗ୍ରହଙ୍କର ଆବିର୍ଭାବ ଅଛି, ଗ୍ରହଙ୍କର କି ସମୟ ମୁରବୀ, ଯିଏ ଘର ମୁରବୀ ତାଙ୍କ ଭାଗ୍ୟରେ ଯଦି କିଛି ଗ୍ରହ ଦୋଷ ଅଛି, ଗ୍ରହ ଦୋଷର ମଧ୍ୟ ସେହିପରି ହେବ। ତୃତୀୟ ହେଉଛି ତନ୍ତ୍ର ଦୋଷ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରି ଆପଣଙ୍କ ଘରେ କିଛି ପ୍ରୟୋଗ କରିଥାଏ, କାହିଁକିନା ଆଜିର ତାରିଖରେ ସଂସାରରେ ମିତ୍ର ମିଳିବା ବହୁତ କଷ୍ଟ। ଉଚିତ ସଙ୍ଗ, ଗୋଟେ ସୁସଙ୍ଗ, ଭଲ ବନ୍ଧୁ ଜଣେ ମିଳିବାଟା ବହୁତ କଷ୍ଟ। କିନ୍ତୁ ଭଲ ଶତ୍ରୁ ଆପଣଙ୍କୁ ବରାବର ମିଳିଯିବ। ଆପଣଙ୍କୁ ନ ଖୋଜିଲେ ବି ଶତ୍ରୁ ଆପଣଙ୍କ ଜୀବନରେ ପଳେଇ ଆସିବେ। ତ ଏମିତି କିଛି ତଥ୍ୟ ହେଇଥାଇପାରେ, ଏମିତି କିଛି ତତ୍ତ୍ୱ ଥାଇପାରେ କି କୌଣସି ବାହାର ଲୋକ ଆପଣଙ୍କୁ ଶତ୍ରୁତା ଆଚରଣ କରି ଆପଣଙ୍କ ଘରେ କିଛି ପ୍ରୟୋଗ କରିଥାଇପାରେ, ଯାହାକୁ ଆମେ ତନ୍ତ୍ର ପ୍ରୟୋଗ ବୋଲି କହୁଛନ୍ତି। ତା ଦ୍ୱାରା ଆପଣଙ୍କର ଧନ ଜନ ନଷ୍ଟ ନ ହେଇପାରେ, କିନ୍ତୁ ଘରେ ପ୍ରତ୍ୟେକ ଦିନ ଝଗଡ଼ା ହୁଏ, କଳି କଜିଆ ହୁଏ, ଆପଣ ମାନସିକ ଶାନ୍ତି ପାଇବେ। ସାମ୍ନା ଲୋକ, ଶତ୍ରୁ ଲୋକ ଯିଏ, ସିଏ ଦେଖିକି ବହୁତ ଖୁସି ହଉଥିବ, ବା ବହୁତ ବଢ଼ିଆ ହେଇଛି। ତ ସେମିତି ବି ଦୋଷ ଥାଇପାରେ। ତ ବନ୍ଧୁଗଣ, ଚିନ୍ତା କରନ୍ତୁନି। ଯଦି ଆପଣଙ୍କ ଘରେ ଏମିତି କିଛି ଅସୁବିଧା ହଉଛି, ଏମିତି କିଛି ସମସ୍ୟା ହଉଛି, ତାହେଲେ ବିଳମ୍ବ ନ କରି ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଯଦ୍ୱାରା ଆପଣଙ୍କର ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଯଦି ୟାକୁ ଆପଣ ଡେରି କରନ୍ତି, ବିଳମ୍ବ କରନ୍ତି, ସେଇ ଶକ୍ତି ଆପଣଙ୍କ ଘରେ ଏମିତି ଚକା ପକେଇ ବସି ପଡ଼ିବ, ଯଦ୍ୱାରା ଆପଣ ତାକୁ ବାହାର କରିବା ପାଇଁ ନାକେଦମ ହେଇଯିବେ। ବହୁତ ବଡ଼ ଅନୁଷ୍ଠାନ କରିବାକୁ ପଡ଼ିବ, ଯୋଉଟାକି ବହୁତ ଖରାପ। ବାସ୍ତୁ ଦୋଷ ଥିଲେ ମଧ୍ୟ ବାସ୍ତୁ ଦୋଷର ପ୍ରତିକାର ଅଛି। ବାସ୍ତୁ ଦୋଷରେ ଆପଣଙ୍କ ଘର ଭଙ୍ଗାଭଙ୍ଗି କରିବା ଆବଶ୍ୟକ ନାହିଁ। କେବଳ ମା ଭଗବତୀ ମହାକାଳୀଙ୍କର ପ୍ରୟୋଗ ଦ୍ୱାରା ଆପଣଙ୍କ ଘର ଠିକ ହେଇଯିବ। କାହିଁକିନା ସଂସାର ସବୁଠୁ ବଡ଼ ଶକ୍ତି ହେଉଛନ୍ତି ମା ଭଗବତୀଙ୍କର, ଆଦିଶକ୍ତିଙ୍କର ମହାରୂପା, ଯୋଉ ଯାହାକି ବହୁତ ଭୟଙ୍କର ସ୍ୱରୂପ। ଆଉ ସମସ୍ତ ଦେବାଦେବୀଙ୍କର ସମସ୍ତଙ୍କର ଶକ୍ତିର ସବୁଠୁ ଉର୍ଜା ହେଉଛନ୍ତି ମା ମହାକାଳୀ। ତ ମା ମହାକାଳୀଙ୍କ କୃପାରେ ସେ ସବୁ ବିନାଶ ହେଇଯିବ। ଯଦି ଗ୍ରହ ଦୋଷ ବି ଥାଏ, ତ ଗ୍ରହମାନଙ୍କର ମଧ୍ୟ ମା ମହାକାଳୀଙ୍କର କୃପାରେ ଆପଣଙ୍କର ଗ୍ରହ ଦୋଷ ବି କମିଯିବ। ତ କହିବା କଥା ହେଲା, ଏମିତି କ୍ଷେତ୍ରରେ ବିଳମ୍ବ କରନ୍ତୁନି। ଘରେ ଯଦି ଅଶାନ୍ତି ଚାଲିଛି, ତୁରନ୍ତ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ମୋ ଭିଡ଼ିଓ କରି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଯଦ୍ୱାରା ସେମାନଙ୍କୁ ମଧ୍ୟ ମୋ ଭିଡ଼ିଓର କିଛି ଲାଭ ମିଳିବ। ତାହେଲେ ଆଜି ପାଇଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଠି ରହୁଛି। ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଟପିକକୁ ନେଇ ନୂଆ ସମୟରେ। ଧନ୍ୟବାଦ। ଜୟ ମାତା ଭଗବତୀ।